ହଁ, ଗାଡ଼ି ଦେଖିଛୁ? ଗାଡ଼ି, ଗାଡ଼ି ମାନେ ଗାଡ଼ି କେତେ ପ୍ରକାର ଅଛି? ସେଇଟା କ'ଣ କୁହାଯାଏ? ଗାଡ଼ି। ଆଉ ଗୋଟେ କି ଗାଡ଼ି ଅଛି? ଅଛି, ଅଛି କି ଗାଡ଼ି? କେଉଁ ଆହୁରି ଗାଡ଼ି ଅଛି? କେତେ ପ୍ରକାର ଗାଡ଼ି? କେଉଁ ଗାଡ଼ିଟା କେଉଁ ଜାଣିନୁ? ବିଭିନ୍ନ ପ୍ରକାର ନାଁ କହିଲେ, କିନ୍ତୁ ଗାଡ଼ି ସବୁ ଗାଡ଼ି କହିପାରିଲେନି। ଖାଲି ଛୋଟିଆ ମୋଟିଆ ଗାଡ଼ି ନାଁ କହିଲେ, କିନ୍ତୁ ସିଏ ତ ପ୍ରଶ୍ନ ଉତ୍ତର ଦେଇପାରିଲେନି। ଯଦି ଆପଣମାନେ କେହି ବି ଜାଣିଛନ୍ତି, ଉତ୍ତର ଦିଅନ୍ତୁ, ଗାଡ଼ି କେତେ ପ୍ରକାର ଅଛି ଆଉ ସେଇଟା କେଉଁ ଗାଡ଼ି? ଚାଲାକ ଥିବା ଲୋକଟି ଉତ୍ତର ଦେବ ନିଶ୍ଚିତ। ଫଟାଫଟ ଉତ୍ତର ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ସାଙ୍ଗେ ସାଙ୍ଗେ। ତ ଆଜି ଗୋଟେ କଥା ଆପଣଙ୍କୁ କହିବି। ତ ଆପଣମାନେ ବହୁତ ସାରା ଗାଡ଼ି ଦେଖିଥିବେ, ଦେଖନ୍ତୁ, ଅଟୋ ଗାଡ଼ି ଦେଖିଥିବେ, ରାସ୍ତାରେ ଗଲାବେଳେ ବହୁତ ସାରା ଗାଡ଼ି, ମଟର ଗାଡ଼ି ହଉ, ଟ୍ରକ୍ ହଉ, ବସ୍ ହଉ, ମାନେ ବହୁତ କିଛି ଭାରିଯାନ, ବହୁତ ପ୍ରକାର ଗାଡ଼ି ଆପଣ ଦେଖିଥିବେ। କିନ୍ତୁ ସେଠି ଗୋଟିଏ ଗାଡ଼ି ଆପଣ ଦେଖିନଥିବେ। ତ ଜାଣିଥିବେ, ଏଇ ଗାଡ଼ିରେ ଯେଉଁ ଗାଡ଼ି ସବୁ ଦେଖାଉଛି, ଏଇ ଗାଡ଼ିରେ ତ ତେଲ ପଡ଼େ, ମୋବିଲ ବି ପଡ଼େ, ଗାଡ଼ି ମଧ୍ୟ ଚାଲେ। ଏଇ କହିବା କଥା କି ସେ ଗାଡ଼ିଟା କ'ଣ? ତ ଆକ୍ଚୁଆଲି ସତ କଥା ଆପଣମାନେ ବି ସମସ୍ତେ ଅନୁଭବ କରିଥିବେ, ସେ ଗାଡ଼ି ସମସ୍ତଙ୍କ ଜୀବନରେ ଆସେ। ତ ମନେ ପକାନ୍ତୁ ସେ ଗାଡ଼ି କଥା ମୁଁ କହୁଥିଲି କ'ଣ କି ଏତେ ପ୍ରକାର ଗାଡ଼ି ଦେଖିଛନ୍ତି, ଏଇଟା କେଉଁ ପ୍ରକାର ଗାଡ଼ି? ତ ମନେ ପକାନ୍ତୁ, ଯେତେବେଳେ ଗୋଟେ ଗାଡ଼ି ଚାଲେ, ତାକୁ ଚଲାଏ କିଏ? ଡ୍ରାଇଭର। ତ ଆକ୍ଚୁଆଲି ଡ୍ରାଇଭର କ'ଣ ଜାଣିଥାଏ କି ନେଇକି ଗାଡ଼ିକି ମୁଁ କେଉଁଠି ବାଡ଼େଇକି କ୍ଷତି କରିଦେବି? ନା, ଡ୍ରାଇଭର ତାର ମାଇଣ୍ଡ ଠିକ୍ ହେଇକି ସେ ଗାଡ଼ିଟାକୁ ଚଲାଏ। ତ ଗାଡ଼ି ବି ଆରାମ, ଡ୍ରାଇଭର ବି ଆରାମ, ମାଲିକ ବି ଆରାମ। ତ ସେଇଭଳି ଗାଡ଼ି ଦେଖନ୍ତୁ ଅଛି, ଆପଣମାନେ ଜାଣିଛନ୍ତି କିନ୍ତୁ କହୁନାହାନ୍ତି। ତ ସେଇଟା ହେଲା, ଆପଣ କୁହନ୍ତୁ, ଘରେ ଧର 5 ପୁଅ ଥାଉ କି 2 ପୁଅ ଥାଉ କି 3 ପୁଅ ଥାନ୍ତୁ, ମା ବାପା ବି ଅଛନ୍ତି, ସମସ୍ତେ ଅଛନ୍ତି, ତେଣୁ ସେ ଡ୍ରାଇଭର କିଏ ଆଉ ଗାଡ଼ି କିଏ? ତ ଏଠି ଓଲଟା ପ୍ରକାର। ଗାଡ଼ି ହେଲେ ଏ ପୁଅ ପିଲାମାନେ, ଆଉ ମାଲିକ ହେଲେ ମା ବାପା, ଆଉ ଡ୍ରାଇଭର ହେଲେ ଘରକୁ ଆସିଥିବା ଘରଣୀ। ତ ଦେଖିବେ, ଫାଷ୍ଟ ଯେଉଁ ଡ୍ରାଇଭର ଆଉ ମାଲିକ ଯେଉଁ ନୂଆ ଗାଡ଼ିଟି ଆଣନ୍ତି, ସେ ଗାଡ଼ିଟି ବହୁତ ସୁରୁଖୁରୁରେ ଚାଲେ, ବହୁତ ଦିନ ଭଲ ଚାଲେ, ବହୁତ ଖୁସିରେ ମଧ୍ୟ ଚାଲେ। ତ ଡ୍ରାଇଭର ବି ଭଲ ଚଲାଏ, ମାଲିକ ବି ଖୁସି ରୁହେ ଏବଂ ଗାଡ଼ି ମଧ୍ୟ ଭଲ ଚାଲେ। କିନ୍ତୁ ଦେଖିବେ, କିଛି ଦିନ ପରେ ଆମେ ପ୍ରାୟ ଯେତେବେଳେ ଗାଡ଼ି କିଣୁଛନ୍ତି, ପୋଛାପୋଛି କରି, ସଫାସଫି କରି, କେତେ ସୁନ୍ଦର ଆମେ ଗାଡ଼ିକି ଯତ୍ନ ନିଅନ୍ତି। ତ ଦେଖିବେ, କିଛି ଦିନ ପରେ ଯେତେବେଳେ ଆଉ ଗୋଟିଏ ଗାଡ଼ି, ଆଉ ଗୋଟେ ଡ୍ରାଇଭର ଆସିଯାଏ, ତ ଦେଖିବେ ଆଗ ଯେଉଁ ଡ୍ରାଇଭର ଥିଲା ନା, ସେ ଗାଡ଼ିକି ତାର ବହୁତ ନିଜର କରିନିଏ। ତ ଠିକ୍ ସେମିତି ଏଠି ବି ସେଇଆ ହୁଏ। ଦେଖିବେ, ଯେତେବେଳେ ସେକେଣ୍ଡ ଗାଡ଼ି ଆସିଯାଏ ଆଉ ଡ୍ରାଇଭର ମଧ୍ୟ ସେ ଗାଡ଼ି ଚଲାଏ, କିଛି ନଥାଏ, ସାଙ୍ଗେ ସାଙ୍ଗେ ସୃଷ୍ଟି ହୁଏ। ସେ ସୃଷ୍ଟିରେ ନଷ୍ଟ ହେଇଯାଏ। ନା ସେ ଗାଡ଼ିର ଡିଜେଲ ପଡ଼େ, ନା ସେ ଗାଡ଼ିରେ ମୋବିଲ ପଡ଼େ, ନା ସେ ଗାଡ଼ିର ଷ୍ଟେରିଂ ଥାଏ, କିଛି ନଥାଏ। ସେଠି କେବଳ ଥାଏ ସ୍ୱାର୍ଥ ଏବଂ କିଛି ଲୋଭ, ଏବଂ ସେଇ ଗାଡ଼ିଟି ବହୁତ ଶୀଘ୍ର ଚୁରମାର ହେଇଯାଏ। ତ ମୋ କହିବା କଥା, ଆପଣମାନେ ସମସ୍ତେ ଜାଣିପାରିଥିବେ ଏବେ ତ ସେଇଟା କେଉଁ ପ୍ରକାର ଗାଡ଼ି। ଏମିତି ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଆସିଛି, ମୋ ଭାଗ୍ୟରେ ବି ଆସିଛି, ଆପଣମାନଙ୍କ ଭାଗ୍ୟରେ ବି ଆସିଛି, ସମସ୍ତଙ୍କ ଭାଗ୍ୟରେ ନିଶ୍ଚିତ ଆସିଛି। ତ କୁହନ୍ତୁ, ସେଇ ଗାଡ଼ିରେ ଶବ୍ଦ କିଛି ନଥାଏ। ଏଇ ଗାଡ଼ିଟା ଧକ୍କା ହେଇଯାଉ କିନ୍ତୁ ଧକ୍କା, କିନ୍ତୁ ସେଇ ଗାଡ଼ି ଯେତେବେଳେ ଧକ୍କା ହେବ ନା, ଦେଖିବେ ଫାଷ୍ଟ ଗାଡ଼ି ତ କୌଣସି ଦୋଷ ନଥାଏ। ଆଉ ସେଇଠି ମାଲିକ କ'ଣ ଦୋଷ ଦିଏ ଜାଣିଛନ୍ତି? ଯେମିତି ମନେ ପକାନ୍ତୁ, ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ନା, ମାଲିକ ସାଙ୍ଗେ ସାଙ୍ଗେ ଯାଇ କ'ଣ କୁହେ କି ଏ ଶଳା ଡ୍ରାଇଭରଟା ମଦୁଆ ଥିଲା, କୁଟି ଦେଇଛି। ଏ ତ ସେଇଭଳି ଘଟଣା ଏଠି। କିନ୍ତୁ ମାଲିକ କ'ଣ କୁହେ ଜାଣିଛନ୍ତି? କ'ଣ କହିଲେ? ମାଇପ ବୁଦ୍ଧିଆ, ମାଇପ ବୁଦ୍ଧିରେ ଘର ଭାଙ୍ଗିଲା। ତ ଯେଉଁ ଫାଷ୍ଟ ଗାଡ଼ି ଟିଏ ଯତ୍ନବାନ ନେଇ ରହିଥାଏ, ସେ ଫାଷ୍ଟ ଗାଡ଼ିଟି କ'ଣ କୁହେ କହିଲ? ସ୍ୱାର୍ଥରେ ଇଏ ଚାଲୁଛି, ଇଏ ସ୍ୱାର୍ଥ ଗାଡ଼ି। କୁହନ୍ତୁ ଆପଣମାନେ, ଭୁଲ? ତ ଆପଣମାନଙ୍କ ମଧ୍ୟ ମଧ୍ୟ ହେଇଥିବ। ତ ଗାଡ଼ି ଆପଣମାନେ ଚଲାଉଥିବେ ଯେତେବେଳେ, ଦେଖିବେ ଯେଉଁ ଘରେ 5 ଭାଇ ଥାଆନ୍ତି କି 6 ଭାଇ ଥାଆନ୍ତି କି 2 ଭାଇ ଥାଆନ୍ତି, ପ୍ରଥମ ଭାଇ ଯେତେବେଳେ ଖୁସିବାସରେ ଚଲେ, ଯେ ପଛ ଭାଇଟି ସିଏ ହେଲା ଗାଡ଼ି। ଆଉ ଡ୍ରାଇଭର ତ ଜାଣିଥିବେ କିଏ, ସେ ସବୁକିଛି ଚଲାଇ ଦିଏ ଖୁସିରେ ଖୁସିରେ, କିନ୍ତୁ ସେ ଜାଣିନଥାଏ ଏମିତି ହେବ ଯେତେବେଳେ ତା ଭାଗ୍ୟରେ। ସେ ଯେତେବେଳେ ଆଉ ଗୋଟେ ଡ୍ରାଇଭର ଆଣିବ ନା, ସେ ସମସ୍ତଙ୍କର ପର ହେଇଯିବ, କେହି ତା'ର ନିଜର ହେବେନି। ତ ସେଇଠୁ ହେଇଯିବ ମାଇପ ବୁଦ୍ଧିଆ, ଘର ଭଙ୍ଗା, ତ ବହୁତ କିଛି କଥା। ତ ମୁଁ ସେଇ ଗାଡ଼ି ବିଷୟରେ କହୁଥିଲି, ଏଇ ଗାଡ଼ି। ତ ଆପଣମାନଙ୍କୁ ଯଦି ମୋର କଥା ଭଲ ଲାଗୁଥାଏ, ତ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଦେହକୁ ଛୁଇଁଥାଏ, ତାହେଲେ ଆପଣମାନଙ୍କ ହୃଦୟରୁ ସବସ୍କ୍ରାଇବ୍ ଟିଏ, ଲାଇକ୍ ଟିଏ, କମେଣ୍ଟ ଟିଏ କରିବେ ଏବଂ ସେୟାର ଟିଏ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।